ଖେଳାଳିଙ୍କ ବୟସ ଜାଲିଆତିକୁ ନେଇ ସିବିଆଇର ତନାଘନ ସତ୍ତ୍ୱେ ଓସିର କିନ୍ତୁ ଚେତା ପଶିଲା ନାହିଁ। ବୟସରେ ତାଳମେଳ ନ ରହିବାରୁ ବାଦ ପଡ଼ିଛନ୍ତି 19 ବର୍ଷରୁ କମ୍ ଓଡ଼ିଶା ଟିମ୍ରେ ସ୍ଥାନ ପାଇଥିବା 6 ଜଣ ଖେଳାଳି। ପୂର୍ବାଞ୍ଚଳ ଭିନୁମଙ୍କ ଟ୍ରଫି ଦିନିକିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରୁ ଏମାନଙ୍କୁ ବାଦ ଦେଇଛି ବିସିସିଆଇ। ବାଦ ପଡ଼ିଥିବା ଖେଳାଳିମାନେ ହେଉଛନ୍ତି ସୁରଜ ସିଂ, କ୍ଷମାସାଗର ବଳ, ପ୍ରତ୍ୟୁଷ ମହାପାତ୍ର, ସୂର୍ଯ୍ୟକାନ୍ତ ସାମଲ, ହର୍ଷିତ ରାଥୋଡ୍ ଏବଂ ରାଜେଶ ମହାନ୍ତି। ଏମାନେ ଗତ ସିଜିନ୍ରେ ଦେଇଥିବା ବୟସ ପ୍ରମାଣପତ୍ର ଏବଂ ଚଳିତ ସିଜିନ୍ର ପ୍ରମାଣପତ୍ର ମଧ୍ୟରେ ତାଳମେଳ ନଥିବାରୁ ବିସିସିଆଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବୟସ ଜାଲିଆତିକୁ ରୋକିବା ପାଇଁ ଓସିଏ ଏକ କମିଟି ଗଠନ କରିଥିଲେ ମଧ୍ୟ ଏହା ରୋକି ହେଲା ନାହିଁ। ଏନେଇ ଓସିଏ କର୍ମକର୍ତ୍ତା, ଖେଳାଳି ଏବଂ ସେମାନଙ୍କ ଅଭିଭାବକଙ୍କର ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ।